ଛାଡ଼େ ଏ ମୁଁ ଗୋଟେ ଦୁର୍ବଳିଆ ମଣିଷ, ମୁଁ ଗୋଡ଼ ହାତ ଘୋଳେଇ ପଡ଼ୁଛି, ମୋ ଦେହ ଥରୁଛି, ମୋ ଶରୀର କୌଣସି ସେକ୍ସନ୍ କାମ ଦେଉନି। ମୋତେ ଛାଡ଼, ମୋତେ କାହିଁକି ମୁଁ ଧିନି ମାନ କରି ବାଧ୍ୟ କଲ, ଛାଡ଼ ମୁଁ ଯିବି, ହଁ ମୁଁ ଯିବି, ମୋତେ ଛାଡ଼ି ଦିଅନି, ମୁଁ ସତ କହୁଛି ଏଇଠି ବସି କାନ୍ଦିବି। ତମେ କାନ୍ଦିକି ମୁଣ୍ଡ ପୋତି ରକ୍ତ ବାହାର କଲିବି, ମୁଁ ଆଜି ତମକୁ ସେମିତି ସେମିତି କେବେ ବି ଛାଡ଼ିବି। କାହିଁ ଛାଡ଼ିବନି, ମୋର କ'ଣ ଅସୁବିଧା ହେଇଛି, କାହିଁକି ଛାଡ଼ିବିନି, କାହିଁ ଛାଡ଼ିବି, ଏତେ ଦିନ ପରେ ମୁଁ ତମକୁ ଗୋଡ଼େ ଯିବନି। ମାରେ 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 ମାରେ, ତୁମେ ଯେଉଁ ରୂପଟା ମୋତେ ଦେଖେଇ ଦେଲ, ସେ ରୂପ ଦେଖିଲା ପରେ ମୁଁ ପୁରା ଛାନିଆ, ତମ ଦେହରେ ଯେଉଁ ନିଆଁ ଲାଗିନି ସେ କେବେ ଲିଭିବନି। ମୁଁ ତମକୁ ଛୁଇଁଲେ ସେ ନିଆଁରେ ଜଳି ପଡ଼ିକି ମୁଁ ପାଉଁଶ ହେଇଛି, ମୋ ସତା ରହିବନି। ଅତି ଗୋଟେ ଛେରୁଆ ମଣିଷ, ତମେ ମୁଁ ଛେରୁଆ, ମୁଁ କହୁଛି ତମର କିଛି ହବନି। ହବନି କେମିତି, କବାଟ କିଳି ଦେଇକି ତମେ ଯେଉଁ କାଟାଇଲି ରୂପଟା ମୋତେ ଦେଖିଲ, ମାରି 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 ମାରି, ତୁ ବାପ ସେ ରୂପ ଦେଖିଲା ପରେ ମୁଁ ପୁରା ଛାନିଆ, ସେତିକିରେ ମୁଁ ପାଟି କେଉଁଟା, ପିଠି କେଉଁଟା, ପେଟ କେଉଁଟା, ପିଚା କେଉଁଟା, ମୁଁ ନିଜେ ଜାଣିପାରିବି। ଆରେ ତମର ସେଟା ଆଖି ନା ଆଉ କ'ଣ, ଆଖି ଛୁଇଁ କହୁଛି, ଅନ୍ଧାରରେ ତମକୁ ଲୁଚି ଘର ଭିତରୁ ପଳେଇ ଆସିଲା ବେଳେ ତମ ଦୁଆର ମୋର ଗୋଟେ କାଠ ମୁଣ୍ଡିଆ ଠିଆ ହେଇଛି, ଏ ଏମିତି ଖାଲି ଉପର ମୁଁ ଆଇଥିଲା, ଝୁଟିକି ପଇଲେ ମୋ ନାକ ଫାକ ଫାଡ଼ିକି ମୁଁ ମରିଯାଇଥାନ୍ତି, ଆଗେବାର ବଞ୍ଚିଗଲି। ହଁ ବା କଥା ତ ଶୁଣିବା, ତମଠାରୁ ମୁଁ ପୁରା ଘରଟାକୁ ଅନ୍ଧାର କରିଥିଲି, ଏତେ ସବୁ ତମେ ଦେଖିଲ କେମିତି, ଅନ୍ଧାର କରିଥିଲ ବୋଲି ତ ମୁଁ ଲୁଚିକି ଆଲୁଅକୁ ପଳେଇ ଆଇଲି, ନହେଲେ ତମର ଯେ ଶାଳୁଆ ଜଙ୍ଗଲ ଭିତରେ ଯେଉଁ ନାକ ପାଠ ବସେଇଲି ଆଉ ବଞ୍ଚିଥାନ୍ତି, ମୋର ଯେଉଁ ଚେହେରାକୁ ଛଟ ଛଟ ହେଇକି ମରିଯାଇଥାନ୍ତି। ମୁଁ କିଛି ଶୁଣିବିନି, ତମେ ମୋତେ ଆଜି ଶାନ୍ତି ଦେବାକୁ ବାଧ୍ୟ, କ'ଣ ହେ ଏ କରୁଣାକୁ ଟିକେ କରୁଣା କର, ହେ କରୁଣାମୟୀ ଗୋଟେ ନୁହଁ, ହେ କରୁଣାମୟୀ ଏ କରୁଣାକୁ ଟିକେ କରୁଣା କର, ମୋତେ ଆଉ କିଛି ଦିନ ସମୟ ଦିଅ। ଏ ଶୁଣ, ଇଆଡ଼େ ନା ମୁଁ କ'ଣ କହୁ, ଶୁଣ, ମୋତେ ଆଉ କିଛି ଦିନ ସମୟ ଦିଅ, ମୁଁ ଅନ୍ୟମାନଙ୍କ ପାଖରେ ଅଧିକା ପଡ଼ିବି, ଶକ୍ତି ସଂଗ୍ରହ କରି ଫେରିସାରିଲା ପରେ ତମ ଦେହରେ ଯେଉଁ ନିଆଁ ହୁତୁ ହୁତୁ ହେଇକି ଜଳୁନି, ମୁଁ ତାକୁ ଯଦି ଦମକଳ ଲଗେଇ ନଲିଭେଇଛି, ମୋ ନାଁ କରୁଣା ନୁହଁ। ପ୍ରଭୁ ବଜରଙ୍ଗ ବାଲି ମୋତେ କବାଟ ଖୋଲ, ଦେଖ କିଏ ଆଉଛି, ମୋ ବଳ ପାଉନି, କବାଟ ଖୋଲିଲା ମାନେ ମାରି ଦିଆ ପଡ଼ୁ, ଶଳା ମାଟିଆ ମୁଁ ତ ଇଆଡ଼େ ପରା ଧନ୍ଦା ଲଗେଇଛୁ କିଏ, ସହର ଭିତରେ ଲୋକମାନଙ୍କର ପକେଟରେ ଟଙ୍କା ପଇସା ରଖି ଯିବା ଆସିବା କରିବେନି, ସମସ୍ତଙ୍କ ପକେଟ କାଢ଼ି ଲୁଟ୍ କରିବୁ, ବ୍ୟବହାର କର ବାହାର କର ମୋ କମିଶନ ଦେ। ଆରେ ଇଏ ଘରଟା ଖୋଜି ପାଇବାକୁ ମୁଁ ନାକେ ଦମ ହେଲାଣି, ଏ ଦଉନୁ, ଏ ମାଟିଆ ଭାଇ ତମର ଦିଆ ନିଆ ହେବ, ମୁଁ ଯାଉଛି, ମୁଁ ଯାଉଛି, କିଏ ତୁ କୁଆଡ଼େ ଆସିଲୁ, କ'ଣ କରୁଥିଲୁ, ମୁଁ କେମିତି ମୁଁ କି ଏଇଟା କ'ଣ ଆମ ଘର ନା କ'ଣ, ତମ ଘର ତ ନୁହଁ, କୁଆଡ଼େ ଆସିଲୁ କ'ଣ କରୁଥିଲୁ କହ, କରିବି କ'ଣ ଅଛି, ମୋ ରକ୍ଷଣା ତ ଅସମ୍ଭାଳ, ମୁଁ ଆଉ କରିବି କ'ଣ, ଏ ତମେ ଠିଆ ହେଲ କ'ଣ, କହିଦେଉନ ମୁଁ କ'ଣ କରୁଥିଲି, ମୁଁ ସିନା କରିଥିଲେ କହିଥାନ୍ତି, କରୁଥିଲେ କରୁଥାନ୍ତି, ଏକା କରୁଥିଲି, ସାଙ୍ଗ ହେଇ କରୁଥିଲୁ, ବୁଝିଲଣି ବୁଝିଲଣି, ଏଠି ଗୋଟା ଧନ୍ଦା ଚାଲିଛି ନାଇଁ, ନା ନା ସେସବୁ ଏଠି କିଛି ହୁଏନି, କିଛି ହୁଏନି ତ, ଆଉ ଇଏ ଭୁଲିଗଲଣି ପୁଣି ମାଟ, ତମର ଅନ୍ଧାର କଣା ଦୋଷ ଅଛି, ଦୁଇଟାକୁ ଏବେ ଥାନାକୁ ଘୋଷାଡ଼ି ଘୋଷାଡ଼ି ନେବି, ଥାନା ନେବ, ମୁଁ କ'ଣ ହଲିଷ୍ଟନ ଷଣ୍ଢ, ସେ କ'ଣ ଜର୍ସି ଯାଇ, ହଉ ଥାନାକୁ ଗଲା ପରେ ତୁ ଜାଣିବୁନି କି ଦେଶୀ କି ଜର୍ସି କି ହଲିଷ୍ଟନ କି ହରିୟାନା, ମୁଁ ବୁଝିଲାଣି ବେ, ତୁ ହଉଛି ଟୋକିର ପକେଟ ମରା ସାଥୀ, ମନ ମନ କହିଦେଲେ ତମେ ହେଇଗଲା, ହଁ ମନ ମନ କହିଦେଲେ ହେଇଯିବ, ମୋତେ ତମେ ଚିନ୍ତନା, ମୁଁ କିଏ କିଏ ତୁ କହିଲୁ, ଚିହ୍ନି ନା ମୋତେ କିଏ, ମୁଁ ହଉଛି ସହର ବିଶ୍ୱକି କାହିଁକି ଆସିଲୁ, କ'ଣ କରୁଥିଲୁ, ଏ କ'ଣ ହିନସ୍ତା କରି ମାର୍ଯ୍ୟ କ'ଣ, ମୋତେ କହିଦେବୁ ନା କାହିଁ, ମୋତେ ଏମିତି ହିନସ୍ତା କରି ମାର୍ଯ୍ୟ କ'ଣ, ତମେ କହିଦେବୁ, ହେ ସେଭଳିଆ କାମ ତ ଦେଖେଇକି କରିବେ, ଆମେ କରିବୁ ତମେ ଦେଖିବ,
ଗୋଟେ ଅଲାଜୁକ ମଣିଷ ମୁଁ ଦେଖିଥିଲି, ହେଲେ ଅଲାଜୁକ ପୋଲିସ ମୁଁ ଆଖି ପ୍ରଥମେ ଦେଖିଲା। सब क्या पैसा लाभ दीदी मत ठीक कह मनीष जो समय खराब पड़ो दिन रात सब सामने कौ दीदी भे जाना तुम स्टाणार ना तू ये कहीं आसीचु ये कथा जानवर स्टाणार मोर अच्छी बे गोटे दुर्बलिया मनीष हाँ बेली हो तो कहीं मत हिनी मान कर जगा देखी देख पुलिस देख पुलिस तेज विश्वास अच्छी कहू कह मार दिया तू सला मिशा टाइम मोर आज विश्वास ना मुझे मोबाइल काढ़ी भिडियो कैपर तू जहाँ कह फांगी पार वीडियो करियो कोन सोइला बेले देखिबो कि तोर जो चेहरा ताको न देखिले पर लोकर निद हो रथव मु केमिति न देखिबो ना फरेन लोक डाकु चोंदी मु जाऊ नै ना नै जा ना ओडिसा झुरी वत होया चेहरा तु ते जियो पाकु कासिलु हां ता कांधे रे हात पका आगे ता कांधे रे हात पका हां तोर रे हात पका को जागा चेंज कर दबो ना को जगह रे पकेलु तू कहू को जगह रे तू पकेले तते सुविधा हो बहु प्रकार सुविधा आछि कि तू पकेई पारु ना फाइनल कर दे कोड पकेबे देउ ओ सुविधा रे कोची ता कांधे रे हात पका कला मानि ले बस ए जसु ता कांधे रे हात पका बी जों जा को ना अनुभव मत ना बस हमनी कर ना जों जों हो पड़ा है ला जीव बुला ना सला जेंती साप गाचर खाई कि जीव बुला सेम देखा हो भल मुहटा कमी गचरे बस कि माकड़ जनता रागि जा दात देख मुमको भल पाए झील कने तुमको भल पाए किए कह मुझे कह तो ते कह तू कौन कह सी झील कने कड़ा मारुआ तु मारता बाटे जाऊ तुम टाणी जा हाँ मुझको भल पाए हमें तो बाकी भल बासी से जिन कहीं मिसौ भल लगु बासी ना गंधा भरी हाँ मु तुमको भल पाए मु तुमको भल पाए मु तुमको विवाह करी मु तुमको विधवा करी मो ऋतु पवन बाहला मोर आ खाली कंटा पड़ी मऊस ना एक प्रकार लेयार कुकुरा कौन कर विधवा गए मुझे देखी आगुर विधवा आगे मुझे देखी मराना पुलिस वाला तू सा कथा कहू तु सर जा चिन्ह ते कमको बह करी तुमको बह कर जोर रे भाई से कार्य न कले तो आगे सागे बाड़ी चल टे हसी जा नहीं से झील सेमती कमी हसुचे सब हस शिखिल कमी हस बास बास ये प्रमाण आम पुलिस वाला जचे आसा फाकू ना मुझे